ଆଜି ଆମେ ସେହି ରାଶି ବିଷୟରେ କହିବାକୁ ଯାଉଛୁ, ଯାହା ନିଜ ଭାଗ୍ୟ ଉପରେ ଅଧିକ ଭରସା କରନ୍ତି ନାହିଁ ଓ କେବେ ନିଜ ଜୀବନରେ ହାର ମାନନ୍ତି ନାହିଁ। ଏହି ରାଶି ଲୋକଙ୍କ ଜୀବନରେ ବହୁତ ଶୀଘ୍ର ବହୁତ ଖୁସି ଆସିବାକୁ ଯାଉଛି। ଏହି ରାଶି ଲୋକଙ୍କ ଉପରେ ଈଶ୍ୱରଙ୍କ କୃପା ରହିବ। ଭଗବାନଙ୍କ ଦୟାରୁ ଏହି ଲୋକଙ୍କୁ ଧନ ଲାଭ ହେବ, ଯାହାଦ୍ୱାରା ଏହି ରାଶି ଲୋକଙ୍କ ଆର୍ଥିକ ସ୍ଥିତି ମଜବୁତ ହୋଇବ। ତେବେ ଆସନ୍ତୁ ବିସ୍ତାର ସହ ଏହି ରାଶି ବିଷୟରେ ଜାଣିବା, ଯାହା ଯେକୌଣସି ପରିସ୍ଥିତି ହେଲେ ମଧ୍ୟ କେବେ ହାର ମାନନ୍ତି ନାହିଁ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଏହି ରାଶିଙ୍କ ଜୀବନ ଏହି ଯୁଗଠାରୁ ବଦଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାବନା କାମ ପୂର୍ଣ୍ଣ ହେବ। ଆପଣ ଆସନ୍ତା ସମୟରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ, ଯାହା ଆପଣଙ୍କ ପାଇଁ ଲାଭକାରୀ ଅଟେ। ନୂଆ ବ୍ୟବସାୟିକ କାମ ପାଇଁ ଏହା ବହୁତ ଶୁଭ ସମୟ ଅଟେ। ସୁଖ ଶାନ୍ତି ପ୍ରାପ୍ତ କରିବାର ଏହା ପ୍ରବଳ ଯୋଗ ଅଟେ। ଆପଣଙ୍କ ମାନ ସମ୍ମାନ ବଢ଼ିବାକୁ ଲାଗିବ। ଆପଣଙ୍କୁ ସଫଳତା ପ୍ରାପ୍ତ କରିବାରୁ କେହି ଅଟକାଇ ପାରିବେ ନାହିଁ। ପ୍ରେମ ପ୍ରସଙ୍ଗରେ କରାଯାଇଥିବା ପ୍ରୟାସ ସଫଳ ରହିବ। ପରିବାରରେ ସୁଖ ସମୃଦ୍ଧି, ଟଙ୍କା ଓ ଧନ ଦୌଲତର ବଢ଼ିବାକୁ ଲାଗିବ। ଇନକମ୍ ଲଗାତାର ବଢ଼ିବ। ନୂଆ ଗାଡ଼ି କିଣିପାରନ୍ତି। ବାହନ ସାବଧାନ ହୋଇ ଚଳାଇବା ଉଚିତ ଅଟେ। ଆପଣଙ୍କୁ ଆପଣଙ୍କ ପ୍ରେମ ପ୍ରାପ୍ତ ହେବ। ଆପଣଙ୍କ ଭାଗ୍ୟ ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ଯେଉଁ ତିନୋଟି ରାଶି ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତାହା ହେଲା ମେଷ, ମକର ଓ କୁମ୍ଭ ରାଶି ଅଟେ।